ଆଜିର ସକାଳର ରଜନୀ କୁ ହାଲୁକା ବାଦଲର ଆଗମନ ହୁଏତ ବାଧା ଦେବାକୁ ଚେଷ୍ଟା କରିଛି, କିନ୍ତୁ ବିବାହର ସ୍ୱାଗତ ଉତ୍ସବର ଉତ୍ସାହ ଆମର ଛାତ୍ରଛାତ୍ରୀଙ୍କ ମନକୁ ଅମାନିଆ କରି ଏଠାକୁ ଆଣିଦେଇଛି ଓ ହାଲୁକା ହାଲୁକା ଥଣ୍ଡା ଆମ ଛୁଆମାନଙ୍କୁ ଅଧିକ ଉତ୍ସାହିତ କରିଛି। ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ଆଣିଛି ଉତ୍ସାହ ଓ ଆଗ୍ରହକୁ କେହି ବାନ୍ଧି ପାରିନାହିଁ କି ପାରିବ ନାହିଁ। ଏହି ଉତ୍ସାହ ଓ ଆଗ୍ରହ ଆମକୁ ଗୋଟେ